ଏଥରକର କଥା ସହରରେ ଗୋଟିଏ ବଡ଼ ମ୍ୟୁଜିୟମ ଥିଲା। ଆଉ ସେ ମ୍ୟୁଜିୟମ ଭିତରେ ଗୋଟିଏ ଏମିତି ରୁମ୍ ଥିଲା ଯେ ସେ ରୁମ୍ ଚାରିପଟେ ଆଇନା ଗୁଡ଼ିକ ଲାଗିଥିଲା। ତ ଥରେ ସେ ମ୍ୟୁଜିୟମର ସିକ୍ୟୁରିଟି ଗାର୍ଡ ସେ ରୁମ୍କୁ ଲକ୍ କରିବା ଭୁଲିଗଲା ଆଉ ସେ ରୁମ୍କୁ ଛାଡ଼ିକି ତା ଘରକୁ ଚାଲିଗଲା। ତାପରେ ଗୋଟିଏ କୁକୁର ସେ ରୁମ୍ରେ ଯାଇକି ଫସିଗଲା ଆଉ ସେ ଯେତେବେଳେ ତା ଚାରିପଟେ ଦେଖିଲା ତ ତାକୁ ତା ଚେହେରା ତା ମିରରରେ ଦେଖାଗଲା। କିନ୍ତୁ ସେ ଏହା ଦେଖିକି ଭାବିଲା ଯେ ମୋତେ ଗୋଟିଏ କୁକୁର ଦଳ ଚାରିପଟୁ ଘେରି ନେଇଛନ୍ତି। ସେହା ଭାବିକି ସେ ଭୁକିବାକୁ ଲାଗିଲା ଆଉ ସେ ଯେମିତି ଭୁକିବାକୁ ଲାଗିଲା ଆଉ ସେ ମିରରକୁ ଆଟାକ୍ କରିବାକୁ ଲାଗିଲା ତା ରିଫ୍ଲେକ୍ସନ୍ ତାକୁ ସେମିତି ହିଁ ଦେଖାଗଲା। ଆଉ ସେ ଏହାକୁ ଦେଖିକି ବହୁତ ଡରିଗଲା ଆଉ ଜୋରରେ ଭୁକିବାକୁ ଲାଗିଲା। ଆଉ ଏମିତି ହୋଇ ମଧ୍ୟ ସକାଳ ହୋଇଗଲା। ତ ଯେତେବେଳେ ସେ ସିକ୍ୟୁରିଟି ଗାର୍ଡଟି ଆସିକି ସେ ରୁମ୍କୁ ଯାଇକି ଦେଖିଲା ତ ସେଥିରେ ଗୋଟିଏ କୁକୁରର ଡେଡ୍ ବଡି ପଡ଼ିଥିଲା। ଏଥିପାଇଁ ଯେ ସେ ରାତି ସାରା ଭୁକି ନିଜେ ହିଁ ମରିଯାଇଥିଲା। ତ ଏ କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ ଯେ ଆମେ ଯାହା ଭାବିବା ସେୟା ହିଁ ଆମ ସହିତ ହେବ। କାହିଁକି ନା ସେ କୁକୁରକୁ କ୍ଷତି ପହଞ୍ଚାଇବା ପାଇଁ ତା ଛଡ଼ା ସେ ପାଖରେ କିଏ ବି ନଥିଲା। କିନ୍ତୁ ସେ ତା ଚାରିପଟକୁ ଦେଖି ବହୁତ ଡରିଗଲା ଆଉ ତା ନିଜ ଜୀବନକୁ ସେ ନିଜେ ହିଁ ମାରିଦେଲା। ଆଉ ଏମିତି ମଧ୍ୟ ଆମ ଜୀବନରେ ବି ହୁଏ। ଆମେ ଚାରିପଟେ ଦେଖୁ ଲୋକମାନଙ୍କୁ ଆଉ ଭାବୁ ଯେ ମୋ ସହିତ ହିଁ ଏମିତି କାହିଁକି ହୁଏ ଆଉ ବହୁତ ଡରିଯାଉ ଆଉ ଆମେ ଯାହା ଭାବୁ ସେୟା ହିଁ ଆମ ସହିତ ହୁଏ। ତ ଆମକୁ ତାହା ଚିନ୍ତା କରିବା ଦରକାର ନୁହେଁ ଚାରିପଟେ ଦେଖିକି। କାହିଁକି ନା ସେ କୁକୁରର ଭାବିବା ଶକ୍ତି ଅଧିକ ନଥିଲା। ସେ ଜାଣି ନଥିଲା ଯେ ତା ଚାରିପଟେ ମିରର ଅଛି କିମ୍ବା ଏମିତି ଗୋଟିଏ ଜିନିଷ ଦୁନିଆରେ ଅଛି ବୋଲି। ଆଉ ଆମେମାନେ ବି ବୋଧହୁଏ ଜାଣି ନଥିବୁ ଆଉ ଲୋକମାନଙ୍କୁ ଦେଖିକି ଲୋକମାନେ କ'ଣ ଭାବିବେ ଭାବିକି ସେ ଗୋଟେ କଥାକୁ ଧରିକି ବସିଥାଉ ଆଉ ଜୀବନରେ ଚିନ୍ତାରେ ପଡ଼ିଯାଉ। ତ ସେୟା ନ ଭାବିକି ଆମକୁ ଜୀବନରେ ଆଗକୁ ବଢ଼ିବା ଦରକାର। ତ ଏଇଟା ଥିଲା ଆଜିର ଷ୍ଟୋରି। ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖିବା ପାଇଁ ଧନ୍ୟବାଦ।